ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ ଆମ ସମସ୍ତଙ୍କ ପାଇଁ ଯେ ଆଜି ଯାଏଁ ପରମେଶ୍ୱର ଆମ୍ଭମାନଙ୍କୁ ସୁରକ୍ଷିତ ରଖିଛନ୍ତି, ଆମ ସହିତ ଅଛନ୍ତି, ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ଉପସ୍ଥିତି ଆମ୍ଭମାନଙ୍କ ଜୀବନରେ ଅଛି ଆଉ ଆମେ ମାନେ ଜୀବିତ ଭାବରେ ରହିଛୁ। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ତ ଆଜି ଏଇ ସୁବର୍ଣ୍ଣ ସୁଯୋଗ ପାଇଁ ମଧ୍ୟ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ତାଙ୍କର ବାକ୍ୟ ଶୁଣିବା ପାଇଁ, ଶିଖିବା ପାଇଁ ଆଉ ଆମ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। ଆଉ ଏ ସୁବର୍ଣ୍ଣ ସୁଯୋଗକୁ ଆମେ ନ ହରେଇକି ଅଳ୍ପ ସମୟ ଯେଉଁଟା ବି ଆମେ ଆଲୋଚନା କରିବା, ସେଇ ବାକ୍ୟକୁ ଆମ ଜୀବନରେ ଯେମିତି ଆମେ ଆପ୍ଲାଏ କରିପାରିବା, ସେଥିପାଇଁ ପ୍ରଭୁଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରୁ। ତ ଆଜିର ବାକ୍ୟ ହେଲା ୟାକୁବ ଲିଖିତ ସୁସମାଚାର, ତାର 4 ଅଧ୍ୟାୟ 7 ଆଉ 8। ଏଠି ଲେଖାଯାଏ, ନିଜକୁ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କର। ନିଜ ନିଜକୁ ପରମେଶ୍ୱରଙ୍କ ହାତରେ ସମର୍ପଣ କର। ଶୈତାନର ବିରୋଧ କର, ସେ ତୁମଠାରୁ ଚାଲିଯିବ। ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେ ବି ତୁମର ନିକଟବର୍ତ୍ତୀ ହେବେ। ଏଇଟା ହେଉଛି ପ୍ରଭୁଙ୍କର ପବିତ୍ର ବାକ୍ୟ। ଆଉ ଏଇ ବାକ୍ୟ ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହୁଁଛି? ବହୁତ ସମୟରେ ଆମ ଜୀବନରେ ଶୈତାନ ପରୀକ୍ଷା କରିଥାଏ। ଆଉ ବହୁତ ଲୋକଙ୍କ ଠାରୁ ଆମେ ଶୁଣିଥାଉ ଯେ ଶୈତାନ ମୋ ସ୍ୱପ୍ନରେ ଆସୁଛି, ଶୈତାନ ମୋତେ ପ୍ରୋବ୍ଲେମରେ ପକାଉଛି, ଶୈତାନ ମୋତେ ଏମିତି କରୁଛି, ଶୈତାନ ମୋତେ ସେମିତି କରୁଛି, ଆଜି ଶୈତାନର ଦ୍ୱାରା ମୁଁ ଆଗକୁ ବଢ଼ିପାରୁନାହିଁ, ଶୈତାନ ସବୁ ନଷ୍ଟ କରିଦେଉଛି, ଯେଉଁଟା ଆମେ କମେଇଲେ ମଧ୍ୟ କିଛି ଗୋଟେ ଆଶିଷ ମିଳୁନି। ଏମିତି କହିକି ଆମେ ବହୁତ କିଛି ଶୈତାନକୁ ଆମେ କହିଥାଉ। କିନ୍ତୁ ଏ ବାକ୍ୟ କ'ଣ କହୁଛି ଆପଣ ଜାଣିଛନ୍ତି? ସୂର୍ଯ୍ୟ ଚନ୍ଦ୍ର ସବୁ ଲୋପ ହେଇଯିବ, କିନ୍ତୁ ପବିତ୍ର ବଚନ, ପବିତ୍ର ବାକ୍ୟ କେବେ ମଧ୍ୟ ଲୋପ ହବ ନାହିଁ। ଚିରସ୍ଥାୟୀ ବାକ୍ୟ, ଜୀବିତ ବାକ୍ୟ। ଏ ବାକ୍ୟ କହୁଛି, ନିଜକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କୁ ସମର୍ପଣ କର। ତା ପର ଲାଇନରେ ଲେଖାଯାଏ, ସମର୍ପଣ କଲା ପରେ ଯେତେବେଳେ ଆମେ ଶୈତାନକୁ ସାମ୍ନା କରିବା, ଶୈତାନ କ'ଣ ହେବ? ଆମଠାରୁ ଚାଲିଯିବ। ପରମେଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସିଏ ବି ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ବୁଝିପାରିଲେ? ଆମେ ଉଲ୍ଟା କରୁଛୁ। ଆମେ ପରମେଶ୍ୱରଙ୍କୁ ନିଜ ନିଜକୁ ସମର୍ପଣ ନ କରିକି ଆମେ ଶୈତାନର ସାମ୍ନା କରିବା ପାଇଁ ଚାହୁଁଛୁ, ଶୈତାନର ଆମେ ବିରୋଧ କରିବା ପାଇଁ ଚାହୁଁଛୁ। ଯେତେବେଳେ ଆମେ ପ୍ରଭୁଙ୍କୁ ନିଜକୁ ସମର୍ପଣ ନ କରିକି ଆମେ ଯଦି ଶୈତାନ ସହିତ ଫାଇଟ୍ କରିବା ପାଇଁ ଚେଷ୍ଟା କରିବା, ତା ପାଇଁ ତା ସହିତ ଲଢ଼ିବା ପାଇଁ ଚେଷ୍ଟା କରିବା, ସେ ଆମକୁ ଚାପଡ଼ା ମାରିକି ପଠେଇଦେବ। ବୁଝିପାରିଲେ? କାହିଁକି ସେମିତି ହେଇଥିଲା ନା, ପ୍ରଭୁଙ୍କର ଶିଷ୍ୟମାନଙ୍କ ଦ୍ୱାରା ସେମିତି ହେଇଥିଲା। ଶିଷ୍ୟମାନଙ୍କୁ ସେ ପୁରା ମାରିକି ଭଗେଇ ଭଗେଇ ଦେଇଥିଲା ଆଉ ସେମାନେ ପୁରା ଦୌଡ଼ିକି ପଳେଇ ଆସିଥିଲେ। ବୁଝିପାରିଲେ? କାହିଁକି ମାନେ ଯେତେବେଳେ ଆମେ ନିଜ ନିଜକୁ ପରମେଶ୍ୱରଙ୍କର ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିକି ତାଙ୍କ ଉପରେ ଭରସା ରଖିବା, ଆମର ନିଜ ଇଚ୍ଛା ନାହିଁ, ନିଜ ଯୋଜନା ନାହିଁ, ନିଜର ଚାଲ ଚଲନ ନାହିଁ, କିନ୍ତୁ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସାରେଣ୍ଡର କରିବା, ସମର୍ପଣ କରିବା, ତାର ଅର୍ଥ ଆମ ଜୀବନକୁ କିଏ ଚଲାଇବେ? ପରମେଶ୍ୱର ଚଲାଇବେ। ଯଦି ପରମେଶ୍ୱର ଆମ ଜୀବନର ମାଲିକ ଆଉ ସିଏ ଯଦି ଆମ ଜୀବନକୁ ଚଲାଉଛନ୍ତି, ସିଏ ଯଦି ଆମ ହୃଦୟର ସିଂହାସନରେ ବସିଛନ୍ତି, ତାହେଲେ ଆମେ ଯେତେବେଳକୁ ଶୈତାନ କୌଣସି ପରୀକ୍ଷା ଯଦି କରିକି ଆମ ନିକଟକୁ ଆସିବ, ଆମ୍ଭମାନଙ୍କୁ ମୁସ୍କିଲରେ ପକାଇବା ପାଇଁ ଚେଷ୍ଟା କରିବ, ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଠାରୁ ଭଟକାଇବା ପାଇଁ ମଧ୍ୟ ଚେଷ୍ଟା କରିବ, ତାହେଲେ କେବେ ମଧ୍ୟ ସେ ଜିତି ପାରିବ ନାହିଁ। କାହିଁକି ମାନେ ଆମ ଜୀବନର ନୌକାକୁ କିଏ ଚଲାଉଛନ୍ତି? ପରମେଶ୍ୱର ଚଲାଉଛନ୍ତି। ଆଉ ସେ ଅଧିକାର କିଏ ଦେଇଛି? ଆମେ ଦେଇଛୁ। ଆମେ ନିଜକୁ କ'ଣ କରିଛୁ? ପରମେଶ୍ୱରଙ୍କର ହାତରେ ସମର୍ପଣ କରିଛୁ। ଯେତେବେଳେ ପରମେଶ୍ୱରଙ୍କ ହାତରେ ଆମେ ସମର୍ପଣ କରିଛୁ, ଶୈତାନ କେମିତି ଆସିକି ଆମମାନଙ୍କୁ ପରୀକ୍ଷା କରିବ କୁହନ୍ତୁ? ଆମ ସ୍ୱପ୍ନରେ ଆସିବ? ବିଲକୁଲ ନାହିଁ। ଆମ ଜୀବନରେ ଆସିବ? ବିଲକୁଲ ନାହିଁ। ଆମେ ତାକୁ ବିରୋଧ କରିବା। ସେ ଆସିବା ପୂର୍ବରୁ ହିଁ ଆମେ ତାକୁ ବିରୋଧ କରିବା। ଆମ ଛାୟା ପ୍ରଛାୟାରୁ ଦୂର, ମାତ୍ର ଆମ ଘର, ଆମ ବାଉଣ୍ଡ୍ରି, ଏଇ ସବୁଥିରୁ ସେ କ'ଣ ରହିବ? ଦୂରରେ ଯାଇକି ରହିବ। ବୁଝିପାରିଲେ? ଆମେ ଓଲଟା କରୁ। ଆମେ ନିଜକୁ ସମର୍ପଣ ନ କରିକି ଆମେ ଶୈତାନର ବିରୋଧୀ କରିବା ପାଇଁ ଯାଉଛୁ। ସେଇଥିପାଇଁ ଶୈତାନ ଆମକୁ କ'ଣ କରୁଛି? ଉଲ୍ଟା ଥାପଡ଼ ମାରିକି ଆମକୁ ପଠେଇ ଦେଉଛି। ବୁଝିପାରିଲେ? ତେଣୁକରି ଶୈତାନକୁ ଯଦି ଆମେ ବିରୋଧ କରିବା ପାଇଁ ହେବ, ତାହେଲେ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଆମ ନିଜ ଜୀବନକୁ ସମର୍ପଣ କରିବାକୁ ପଡ଼ିବ। ତାପରେ ଯୀଶୁଙ୍କର ନିକଟବର୍ତ୍ତୀ ଆମେ ହେବା, ସିଏ ଆମ ନିକଟବର୍ତ୍ତୀ ହେବେ। ବୁଝିପାରିଲେ? ପ୍ରଭୁଙ୍କର ଲୋକମାନଙ୍କୁ, ପ୍ରଭୁଙ୍କର ସନ୍ତାନମାନଙ୍କୁ सिर उठा के जीना सिखा गया है। सिर उठा के जीने के लिए परमेश्वर अपना संतान को अधिकार दे रखा है। ବୁଝିପାରିଲେ? ଆମ୍ଭମାନଙ୍କୁ ପରମେଶ୍ୱର ଏତେ ଅଧିକାର ଦେଇଛନ୍ତି ଯେ ଆମେ ମସ୍ତକକୁ ଉଠେଇକି ଚାଲିପାରିବା। ଆମେ ଝୁକିକି ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିନାହାନ୍ତି। ଆମେ ଖ୍ରୀଷ୍ଟୀୟର ପାଦରେ ପାଦ ରଖିକି ଚାଲିବା ଯେଉଁ ସନ୍ତାନ ସନ୍ତତି, ଯେଉଁ ଖ୍ରୀଷ୍ଟଙ୍କୁ ଯଦି ଆମେ ପ୍ରକୃତରେ ନିଜର ତ୍ରାଣକର୍ତ୍ତା ପବିତ୍ର ପରମେଶ୍ୱର ମାନିଛୁ, ଆମେ ଯଦି ଜାଣିଛୁ ସେ ଜୀବନ୍ତ ପରମେଶ୍ୱର ଆଉ ତାଙ୍କ ହାତରେ ସବୁକିଛି ଅଛି, ସେ ସାମର୍ଥ୍ୟ ପରମେଶ୍ୱର, ସେ ସବୁକିଛି କରିପାରିବେ, ସବୁକିଛି ଜାଣିପାରିବେ, ଆଉ ଏତେ ମହାନ ପରମେଶ୍ୱରଙ୍କ ନିକଟରେ ଯଦି ଆମେ ନିଜକୁ ସମର୍ପଣ କରିକି ସେ ଯେମିତି ଚଲାଉଛନ୍ତି ସେମିତି ଯଦି ଆମେ ଚାଲିବା ପାଇଁ ନିଷ୍ପତ୍ତି ନେଇଛୁ, ତାହେଲେ କେଉଁ ଶୈତାନର ବଳ ଅଛି ଆମ୍ଭମାନଙ୍କୁ ଭଟକାଇବା ପାଇଁ? କେଉଁ ଶୈତାନର ବଳ ଅଛି ଆମ୍ଭମାନଙ୍କୁ ପରୀକ୍ଷାରେ ଆଣିବା ପାଇଁ? ପରୀକ୍ଷାରେ ସେ ଆଣିପାରେ। ପରୀକ୍ଷା ଆମ୍ଭମାନଙ୍କ ଜୀବନରେ ଆସିବ, ନିଶ୍ଚୟ ଆସିବ। ପରୀକ୍ଷା ଆସିବାଟା ଭୁଲ ନୁହଁ, ପାପ ନୁହଁ। ପରୀକ୍ଷା ନିଶ୍ଚୟ ଆମ ଜୀବନରେ ଆସିବ, କିନ୍ତୁ ସେ ପରୀକ୍ଷାରୁ ପାରି ହେଇକି ସେ ପରୀକ୍ଷାରେ ନ ପଡ଼ିବାଟା ହେଉଛି ପ୍ରକୃତ ଗୋଟେ ଖ୍ରୀଷ୍ଟିଆନର ବିଜୟର ଜୀବନ। ବୁଝିପାରିଲେ? ଆମେ ଯଦି ପ୍ରକୃତରେ ଗୋଟେ ବିଜୟତାର ଜୀବନ ଯାପନ କରିବା ପାଇଁ ଚାହୁଁଛୁ, ପ୍ରତ୍ୟେକ ପରୀକ୍ଷାରୁ ଆମକୁ କ'ଣ ହେବାକୁ ପଡ଼ିବ? ପାରି ହେବାକୁ ପଡ଼ିବ, ପାସ୍ ହେବାକୁ ପଡ଼ିବ। ବୁଝିପାରିଲେ? ଆଉ କେମିତି ଆମେ ପାସ୍ ହେବା? ନିଜକୁ ସମର୍ପଣ କରିକି ପ୍ରଭୁଙ୍କର ନିକଟକୁ ଆମେ ଯିବା, ସେ ଆମ ନିକଟକୁ ଆସିବେ। ତାଙ୍କଠାରୁ ଯଦି ଆମେ ଦୂରେଇ ଯିବା, ସିଏ ମଧ୍ୟ ଆମଠୁ ଦୂରେଇ ଯିବେ। ଯଦି ଆମେ ପରମେଶ୍ୱରଙ୍କଠୁ ଦୂରେଇ ଯିବା, ତାହେଲେ ଶୈତାନ ନିଶ୍ଚୟ ଆମ ଜୀବନରେ ରାଜ୍ୟ କରିବ। ଆମେ ଯୋଉଟା କମେଇଲେ ମଧ୍ୟ ସେଇଟା ଆମକୁ ତୃପ୍ତି କରିପାରିବନି। ଆମ ପ୍ରତି ସମୟରେ ଆମେ ନିଅଣ୍ଟରେ ଆମେ ବଞ୍ଚିବୁ, ଗରିବରେ ବଞ୍ଚିବୁ, ଡରି ଡରିକି ବଞ୍ଚିବୁ। କାହିଁକି? ଆମ ଜୀବନକୁ କିଏ ଚଲାଉଛି? ଶୈତାନ ଚଲାଉଛି। ଆମେ କାହା ଅଧୀନରେ ଅଛୁ? ଶୈତାନର ଅଧୀନରେ ଅଛୁ। ବୁଝିପାରିଲେ? ତେଣୁକରି ଯଦି ଆପଣଙ୍କର ମସ୍ତକକୁ ଆପଣ ଟେକିକି ଚାଲିବା ପାଇଁ ଚାହୁଁଛନ୍ତି, ବିଜୟର ଜୀବନ ବିତାଇବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆମ ନିଜର ନୌକାର, ନିଜର ନାବର ମାଲିକକୁ ଆମେ ପରମେଶ୍ୱରଙ୍କୁ ବନାଇବାକୁ ପଡ଼ିବ। ଆମ ଜୀବନ ରୂପୀ ନୌକାକୁ ପ୍ରଭୁଙ୍କ ହାତରେ ଦେବାକୁ ପଡ଼ିବ। ପ୍ରଭୁଙ୍କୁ କହିବାକୁ ପଡ଼ିବ, ପ୍ରଭୁ, ମୋ ଜୀବନକୁ ତୁମେ ଚଲାଅ, ତମ ଇଚ୍ଛା ଅନୁସାରେ ମୋ ଜୀବନକୁ ଚଲାଅ। ମୋ ଜୀବନ କୋଉ ରାସ୍ତାରେ ଯିବ, କେମିତି ଯିବ, ପରମେଶ୍ୱର, ମୋ ତମର ଇଚ୍ଛା ମୋର ଇଚ୍ଛା ହଉ, ତମର ଯୋଜନା ମୋର ଯୋଜନା ହଉ। ଏମିତି ଯଦି ଆମେ କହିକି ସମ୍ପୂର୍ଣ୍ଣ ଭାବରେ ଆମେ ସରେଣ୍ଡର କରିବା, ତାହେଲେ ନିଶ୍ଚୟ ଶୈତାନର ପ୍ରତ୍ୟେକ କାର୍ଯ୍ୟ ଆମ ଜୀବନରୁ ଦୂର ହେବ। ବୁଝିପାରିଲେ? ଶୈତାନର ବନ୍ଧନରୁ ଆମେ ମୁକ୍ତ ହେବା ପାଇଁ ହେଲେ ପରମେଶ୍ୱର ଆମ ଜୀବନର ମାଲିକ ହେବାକୁ ପଡ଼ିବ। ପରମେଶ୍ୱରଙ୍କର ନିକଟକୁ ଆମକୁ ଯିବାକୁ ପଡ଼ିବ। ପରମେଶ୍ୱର ନିକଟବର୍ତ୍ତୀ ହେବେ, ଆମେ ତାଙ୍କ ନିକଟବର୍ତ୍ତୀ ହେବା। ବୁଝିପାରିଲେ? ଆମେ ଯେତେ ତାଙ୍କ ନିକଟକୁ ଯିବା, ସେ ସେତେ ଆମ ନିକଟକୁ ଆସିବେ। ଆମ ଦୁଇ ଜଣଙ୍କର ସମ୍ପର୍କ ବଢ଼ିବ ଆଉ ତାଙ୍କର ପବିତ୍ର ସାମର୍ଥ୍ୟ ଆମ ଜୀବନରେ ରାଜ୍ୟ କରିବ। ଆଉ ଯଦି ପରମେଶ୍ୱରଙ୍କର ସାମର୍ଥ୍ୟ ଆମ ଜୀବନରେ ଅଛି, ତାହେଲେ ଶୈତାନର ବିଲକୁଲ କିଛି ମଧ୍ୟ ବଳ ନାହିଁ, ସେ କିଛି ମଧ୍ୟ କରିପାରିବ ନାହିଁ। ବୁଝିପାରିଲ? ଆମ ଜୀବନକୁ ସେ ବିଲକୁଲ ଅଟଳ ବା ବିଲକୁଲ ନୁକସାନ ପହଞ୍ଚାଇ ପାରିବ ନାହିଁ। ତାର ବଳ କିଛି ନାହିଁ। ପ୍ରଭୁ ତାର ମସ୍ତକକୁ ଅଲରେଡି ଚୂର୍ଣ୍ଣ କରିସାରିଛନ୍ତି। ବୁଝିପାରିଲେ? କିନ୍ତୁ ଆମ୍ଭେମାନେ ପରମେଶ୍ୱରଙ୍କୁ ଆମ ଜୀବନର ତ୍ରାଣକର୍ତ୍ତା, ମୁକ୍ତିଦାତା ଆଉ ଆମ ଜୀବନର ମାଲିକ ନ କରିକି ଆମେ ଜାଗତିକ ଜୀବନ, ଜାଗତିକ ବିଷୟରେ ଆମେ ପଡ଼ିଥାଉ ଆଉ ଜଗତ ଯାହା କରୁଛି ସେଇ ବିଷୟକୁ ଆମେ ବିଶ୍ୱାସ କରିଥାଉ ଆଉ ଜଗତ ଯେମିତି ଚାଲୁଛି ସେମିତି ଆମେ ଚାଲିବା ପାଇଁ ଆମେ ନିଷ୍ପତ୍ତି ନେଇଥାଉ। ସେଥିପାଇଁ ଆମ ଜୀବନରେ ବହୁତ ବିଷୟରେ ଆମେ ଝୁଣ୍ଟି ପଡ଼ୁ, ପାପରେ ପଡ଼ିଯାଉ। ଶୈତାନ ଆମ ଜୀବନକୁ ରାଜ୍ୟ କରେ ଆଉ ବହୁତ କିଛି ସମସ୍ୟା ଆମ ଜୀବନରେ ଆସିଥାଏ। ବୁଝିପାରିଲେ ମୋର ପ୍ରିୟ ଭାଇ ଭଉଣୀମାନେ? ଏଇଟା ହେଉଛି ଶେଷ କାଳ। ବହୁତ କିଛି ଦୁନିଆରେ ହେଉଛି। ବୁଝିପାରିଲେ? ତେଣୁକରି ଏଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଯୀଶୁଙ୍କ ପାଇଁ ବଞ୍ଚିବା, ଆମେ ସମର୍ପଣ କରିବା। ଆମେ ଯେଉଁ କାମ କରୁଥିଲେ ଆମ ଚାକିରି କ୍ଷେତ୍ରରେ, ଆମ ପରିବାରରେ, ଆମେ ଯେଉଁଠି ଯାହା ବି ଅଛୁ, ଯେଉଁଠି ବି ଅଛୁ, ଯେମିତି ବି ଅଛୁ, ପ୍ରତ୍ୟେକ ପରିସ୍ଥିତିରେ ଆମେ ପରମେଶ୍ୱରଙ୍କୁ ସ୍ମରଣ କରିବା, ନିଜକୁ ସମର୍ପଣ, ଏକ ଏକ ସମର୍ପିତ ଜୀବନ ବିତାଇବା ଆଉ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଆଉ ସିଏ ମଧ୍ୟ ଆମ ନିକଟବର୍ତ୍ତୀ ହେବେ। ଆଉ ଶୈତାନର ପ୍ରତ୍ୟେକ ଚାଲକୁ ଆମେ ବୁଝିପାରିବା, ତାର ଜାଲକୁ ଆମେ ଜାଣିପାରିବା, ସେ କେଉଁଠି ଜାଲ ପ୍ରସାରୁଛି, ସେ କ'ଣ କରିବାକୁ ଚାହୁଁଛି, ସବୁ କିଛି ଆମ୍ଭମାନଙ୍କୁ ଆମ୍ଭେମାନେ ବୁଝିପାରିବା ଆଉ ନିଜକୁ ଆମେ ମୁକ୍ତ କରିପାରିବା, ନିଜକୁ ଆମେ ବଞ୍ଚାଇ ପାରିବା। ବୁଝିପାରିଲେ? ଆଉ ଏଇ ଶେଷ ଦିନରେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ଛଡ଼ା ଆଉ ଆମ ପାଇଁ କିଛି ଉପାୟ ନାହିଁ। ହାଲେଲୁୟା। ପ୍ରଭୁ ହିଁ ଆମମାନଙ୍କୁ ସାହାଯ୍ୟ କରିବେ ଆଉ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଆମକୁ। ସେ କେବେ ମଧ୍ୟ ଜବରଦସ୍ତି କରିବେ ନାହିଁ, କିନ୍ତୁ ଜଲ୍ଦି ଜରୁର ଆମ୍ଭମାନଙ୍କ ପାଇଁ ରାସ୍ତା ଖୋଲିକି ରଖିଛନ୍ତି। ସେ ଆମମାନଙ୍କୁ ଆବରି ନେବା ପାଇଁ ଚାହୁଁଛନ୍ତି, କୁଣ୍ଢେଇ ନେବା ପାଇଁ ଚାହୁଁଛନ୍ତି, ଆମର ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ସେ ଜୀବନ ଆଉ ମୃତ୍ୟୁ ଦୁଇଟା ଆମ ସାମ୍ନାରେ ରଖିଛନ୍ତି। ଏଇଟା ଆମରି ଆମ ଉପରେ ଆମେ ଆମର ଦାୟିତ୍ୱ ଯେ ଆମେ କେଉଁ ରାସ୍ତାକୁ ଚୁନିବା, କେଉଁ ରାସ୍ତାରେ ଯିବା, ଜୀବନ ରାସ୍ତାକୁ ଯିବା ନା ଅନ୍ୟ ଅନ୍ଧକାର ରାସ୍ତାକୁ ଯିବା। ପ୍ରଭୁ କେବେ ମଧ୍ୟ ଜବରଦସ୍ତି କରିବେ ନାହିଁ। ଆଜି ଯଦି ପ୍ରଭୁ ଜବରଦସ୍ତି କରନ୍ତେ, ତାହେଲେ ବହୁତ ଆଗରୁ ହିଁ ପୁରା ଦୁନିଆ ପ୍ରଭୁଙ୍କୁ ଜାଣିପାରିଥାନ୍ତା। କିନ୍ତୁ ପ୍ରଭୁ ଆମ ସମସ୍ତଙ୍କୁ ଗୋଟେ ସ୍ୱେଚ୍ଛା will ଦେଇଛନ୍ତି ଆଉ ସେ ସ୍ୱେଚ୍ଛା ୱିଲ୍ରୁ ଆମେ ନିଜକୁ ଦେଖିବାକୁ ପଡ଼ିବ ଯେ ଆମେ କେଉଁ ରାସ୍ତାରେ ଚାଲିବା ଆଉ କାହାକୁ ନିଜର ନିଜର କରିବା, ପ୍ରଭୁଙ୍କୁ କେମିତି ଆମେ ବିଶ୍ୱାସ କରି କେଉଁ ଅନୁସାରେ ଚାଲିବା, ସେସବୁ କିଛି ଆମ ଉପରେ ରହିଲା। ବୁଝିପାରିଲେ? ଏଇ ପବିତ୍ର ବାକ୍ୟ, ସାମର୍ଥ୍ୟ ବାକ୍ୟ। ଆଉ ଆଜିର ଦିନରେ ଶୈତାନ ଯେମିତି ଲୋକମାନଙ୍କୁ ବହୁତ, ମାନେ କାହାକୁ କେତେବେଳେ ଗ୍ରାସ କରିକି ଖାଇଯିବ, ମାନେ ସେ ଗୋଟେ ସିଂହ ଭଳିଆ ସେ ପୁରା ଗର୍ଜନ କରୁଛି, କେତେବେଳେ କାହାକୁ ସେ ମାରିନେବ, କାହାକୁ ସେ ହତ୍ୟା କରିବ, କାହାକୁ ସେ ଖଣ୍ଡନ କରିବ, ସେଇଟା ସେ ଚାହୁଁଛି। ଆଉ ସେଇଠୁ ଆମେ ଉଦ୍ଧାର ପାଇବାକୁ ହେଲେ କେବଳ ଗୋଟିଏ ରାସ୍ତା, ଆଉ ସେଇଟା ହେଉଛି ଆମେ ନିଜକୁ ପରମେଶ୍ୱରଙ୍କର ହାତରେ ସମର୍ପଣ କରିବା, ଏକ ସମର୍ପିତ ଜୀବନ ବିତାଇବା, ତାଙ୍କ ନିକଟବର୍ତ୍ତୀ ହେବା, ସେ ଆମ ନିକଟବର୍ତ୍ତୀ ହେବେ। ତାହେଲେ ଶୈତାନର ପ୍ରତ୍ୟେକ କାର୍ଯ୍ୟକୁ ଆମେ ବିରୋଧ କରିପାରିବା ଆଉ ଆମର ବିଜୟ ଜରୁର ହେବ। ଆମେ ଏକ ବିଜୟର ଜୀବନ ଆମେ ବିତାଇ ପାରିବା। ବୁଝିପାରିଲେ? ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଆଉ ଆଜିର ଏଇ ଦୁନିଆରେ ଯେଉଁ ପ୍ରୋବ୍ଲେମ୍ ସବୁ ଚାଲିଛି, ଶୈତାନ ଜୋରସୋରରେ କାମ ଚଲାଇଛି, ଆଉ ସେ ସବୁଥିରୁ ଉଦ୍ଧାର ପାଇବା ପାଇଁ ହେଲେ ଆମେ କେବଳ ଏକ ସମର୍ପିତ ଜୀବନ ବିତାଇବା ଆଉ ଯେଉଁଠି ପ୍ରଭୁ ଆମର ମାଲିକ ହେବେ, ପ୍ରଭୁ ଆମମାନଙ୍କୁ ଚାଳନ କରିବେ ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେମାନେ ଚାଲିବା, ତାହେଲେ ଆମେ ଗୋଟେ ପ୍ରକୃତ ଖ୍ରୀଷ୍ଟୀୟର ଜୀବନ ଆମେ ବିତାଇ ପାରିବା ଆଉ ପ୍ରଭୁ ଆମ ଜୀବନରେ ରାଜ୍ୟ କରିବେ ଆଉ ତାଙ୍କରି ରାଜ୍ୟ ଆମ ଜୀବନରେ ବହୁତ ଜଲ୍ଦି ଆସିବ। ଠିକ୍ ଅଛି? ତେଣୁକରି ଆପଣମାନେ କେବେ ମଧ୍ୟ ମସ୍ତକକୁ ନୁଏଁକି ନ ଚାଲନ୍ତୁ, ମସ୍ତକକୁ ଉଠେଇକି ଚାଲନ୍ତୁ, କାରଣ ଆପଣ ଆଉ ମୁଁ ପରମେଶ୍ୱର, ଜୀବିତ ପରମେଶ୍ୱରଙ୍କର ସନ୍ତାନ ଆଉ ସନ୍ତତି ଅଟୁ। ଠିକ୍? ତ ପ୍ରଭୁ ଆମ୍ଭମାନଙ୍କୁ ସବୁ କିଛି ଉତ୍ତମ ଜିନିଷ ଦେବା ପାଇଁ ଚାହୁଁଛନ୍ତି, ଶୈତାନର ପ୍ରତ୍ୟେକ ଜାଲରୁ ଆମମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଜବରଦସ୍ତି କରିବେ ନାହିଁ, କିନ୍ତୁ ଆମେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ବୁଝିପାରିଲେ? ଆଉ ପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ଅଲରେଡ଼ି ତାଙ୍କ କାମ ତାଙ୍କେ ଫିନିଶ୍ କରିସାରିଛନ୍ତି। ଏବେ ଆମରି ଦାୟିତ୍ୱ ଯେ ସେଇଟାକୁ ଆମେ ଗ୍ରହଣ କରିବା ୟା ନାହିଁ ନ କରିବା, ସେଇଟା ହେଉଛି ଆମ ଉପରେ ରହିଲା। ଠିକ୍? ଏ ପବିତ୍ର ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ ଆଉ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ସହିତ ରହୁ, ପବିତ୍ର ଆତ୍ମାଙ୍କର ଚାଳନା ଆମ ସହିତ ରହୁ ଆଉ ପ୍ରଭୁ ଆପଣମାନଙ୍କୁ ବହୁତ ଆୟତରେ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଥରେ ଜଲ୍ଦି ମୁଁ ନେକ୍ସଟ ଚ୍ୟାନେଲରେ ଆସିବି। ଧନ୍ୟବାଦ।